Welcome to my YouTube channel Polity Explore. ଆଜି ପାର୍ଟ 3ରେ ସର୍ଟ ନୋଟ୍ ମାଧ୍ୟମରେ ଗଣତନ୍ତ୍ରର ସୁଗୁଣ, ଦୁର୍ଗୁଣ ଏବଂ ଉପସଂହାର ବିଷୟରେ ଜାଣିବା। ପ୍ରଥମେ ଦେଖିବା ଗଣତନ୍ତ୍ରର ସୁଗୁଣ, ମେରିଟ୍ସ ଅଫ୍ ଡେମୋକ୍ରେସି। ପ୍ରଥମେ ଆସୁଛି ଲୋକସାମ୍ୟ ଓ ସମାନତା। ଏହାର ଅର୍ଥ ହେଉଛି, ଗଣତନ୍ତ୍ରର ମୂଳ ଧାରଣା ହେଉଛି ସମାନତା। ଏଠାରେ ପ୍ରତ୍ୟେକ ନାଗରିକଙ୍କୁ ସମାନ ମର୍ଯ୍ୟାଦା ଓ ଅଧିକାର ମିଳେ। ରାଜନୈତିକ ଦୃଷ୍ଟିରେ ସମସ୍ତେ ସମାନ ହୋଇଥାନ୍ତି। ଏକ ଧନୀ ବ୍ୟକ୍ତି ଓ ଏକ ଗରିବ ବ୍ୟକ୍ତିର ଭୋଟ ମୂଲ୍ୟ ସମାନ ଥାଏ। ଏକ ଧନୀ ବ୍ୟକ୍ତି ଓ ଗରିବ ବ୍ୟକ୍ତିର ଭୋଟର ମୂଲ୍ୟ ସମାନ ଥାଏ। ଏହା ସମାଜରେ ଅନ୍ୟାୟ ଓ ବିଭେଦକୁ କମାଏ। ଯଦି ସମାନତା ନଥାଏ, ତେବେ ଗଣତନ୍ତ୍ରର ମୂଳ ଧାରଣା ଧ୍ୱଂସ ହୋଇଯିବ। ଏହା ମାନବ ଅଧିକାରର ସୁରକ୍ଷାରେ ମଧ୍ୟ ମୁଖ୍ୟ ଭୂମିକା ନେଇଥାଏ। ରେ ଆସୁଛି ଲୋକଶାସନ ବା ପପୁଲାର ସଭରେଣ୍ଟି। ଗଣତନ୍ତ୍ରରେ ସର୍ବୋଚ୍ଚ ଶକ୍ତି ଲୋକଙ୍କ ହାତରେ ଥାଏ। ଲୋକମାନେ ନିଜେ ନିଜ ନେତା ବାଛନ୍ତି ବା ଲୋକମାନେ ନିଜେ ନିଜେ ନେତାମାନଙ୍କୁ ଚୟନ କରନ୍ତି ଓ ସରକାର ଗଠନ କରନ୍ତି। ଏହାର ଅର୍ଥ ହେଉଛି, ସରକାର ଲୋକଙ୍କ ଇଚ୍ଛା ଅନୁଯାୟୀ କାମ କରିବାକୁ ବାଧ୍ୟ। ଯଦି ସରକାର ଲୋକଙ୍କ ଆଶା ପୂରଣ କରିପାରିବେ ନାହିଁ, ତେବେ ଲୋକମାନେ ନିର୍ବାଚନ ମାଧ୍ୟମରେ ତାଙ୍କୁ ପରିବର୍ତ୍ତନ କରିପାରନ୍ତି। ଏହା ଶାସନକୁ ଅଧିକ ଜନମୁଖୀ ବା ପିପୁଲ ଓରିଏଣ୍ଟେଡ୍ କରେ। ତୃତୀୟରେ ଆସୁଛି ମୌଳିକ ଅଧିକାର ଓ ସ୍ୱାଧୀନତା, ରାଇଟ୍ ଆଣ୍ଡ ଫ୍ରିଡମ୍। ଗଣତନ୍ତ୍ରରେ ନାଗରିକମାନେ ବହୁ ପ୍ରକାରର ସ୍ୱାଧୀନତା ଉପଭୋଗ କରନ୍ତି, ଯେପରିକି କଥାବାର୍ତ୍ତାର ସ୍ୱାଧୀନତା, ମତ ପ୍ରକାଶ, ଧର୍ମାଚରଣ ସ୍ୱାଧୀନତା, ସଂଗଠନ ଇତ୍ୟାଦି। ଏହି ସ୍ୱାଧୀନତା ନାଗରିକମାନଙ୍କୁ ନିଜର ମତ ଦେବାର ସୁଯୋଗ ଦିଏ। ଏହା ଏକ ସୁସ୍ଥ ଓ ସଚେତନ ସମାଜ ଗଠନ କରେ। ସ୍ୱାଧୀନତା ନଥିଲେ ଗଣତନ୍ତ୍ରର ଅସ୍ତିତ୍ୱ ନଷ୍ଟ ହୋଇଯିବ। ଚତୁର୍ଥରେ ଆସୁଛି ଦାୟିତ୍ୱଶୀଳ ଓ ପାରଦର୍ଶୀ ସରକାର, ଆକାଉଣ୍ଟେବିଲିଟି ଆଣ୍ଡ ଟ୍ରାନ୍ସପାରେନ୍ସି। ଗଣତନ୍ତ୍ରରେ ସରକାର ଲୋକଙ୍କ ପ୍ରତି ଦାୟୀ ଥାଏ। ସରକାର କ'ଣ କାମ କରୁଛି, ସେଥିରେ ଲୋକମାନେ ଜାଣିପାରନ୍ତି। ମିଡ଼ିଆ, ବିପକ୍ଷ ଦଳ ଓ ନାଗରିକମାନେ ସରକାରକୁ ନିରୀକ୍ଷଣ କରନ୍ତି। ଏହା ଦୁର୍ନୀତିକୁ କମାଇବାରେ ସାହାଯ୍ୟ କରେ। ପଞ୍ଚମରେ ଆସୁଛି ନିୟମର ଶାସନ, ରୁଲ୍ ଅଫ୍ ଲ। ଗଣତନ୍ତ୍ରରେ କୌଣସି ବ୍ୟକ୍ତି ଆଇନ ଉପରେ ନୁହେଁ। ସମସ୍ତେ ଆଇନର ସମ୍ମୁଖରେ ସମାନ। ଏହା ନ୍ୟାୟ ଓ ନିଷ୍ପକ୍ଷତାକୁ ସୁନିଶ୍ଚିତ କରେ। ଯଦି କେହି ଆଇନ ଭଙ୍ଗ କରେ, ସେ ଦଣ୍ଡିତ ହୁଏ, ସେ କେତେ ବଡ଼ ବ୍ୟକ୍ତି ହେଉନା କାହିଁକି। ଷଷ୍ଠରେ ଆସୁଛି ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ, ପିସଫୁଲ୍ ଟ୍ରାନ୍ସଫର ଅଫ୍ ପାୱାର। ଗଣତନ୍ତ୍ରରେ ସରକାର ପରିବର୍ତ୍ତନ ନିର୍ବାଚନ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ହୁଏ। ଏହା ରାଷ୍ଟ୍ରର ସ୍ଥିରତାକୁ ବଢ଼ାଏ ଓ ହିଂସାକୁ ରୋକେ। ଅନ୍ୟ ଶାସନ ପ୍ରଣାଳୀରେ ଯେପରି ବିପ୍ଳବ କିମ୍ବା ଯୁଦ୍ଧ ହୁଏ, ଗଣତନ୍ତ୍ରରେ ସେହି ଆବଶ୍ୟକତା ନଥାଏ। ସପ୍ତମରେ ଆସୁଛି ଜନମତର ଗୁରୁତ୍ୱ, ପବ୍ଲିକ୍ ଓପିନିଅନ୍। ଗଣତନ୍ତ୍ରରେ ଜନମତକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ। ସରକାର ଲୋକଙ୍କ ଆବଶ୍ୟକତା ଓ ଇଚ୍ଛାକୁ ଧ୍ୟାନରେ ରଖି ନୀତି ତିଆର କରେ। ଏହି ନୀତିକୁ ଲୋକହିତମୂଳକ କରେ। ଅଷ୍ଟମରେ ଆସୁଛି ବ୍ୟକ୍ତିତ୍ୱର ବିକାଶ, ଡେଭଲପମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ ପର୍ସନାଲିଟି। ଗଣତନ୍ତ୍ର ନାଗରିକଙ୍କୁ ସକ୍ରିୟ ଓ ସଚେତନ କରେ। ଲୋକମାନେ ରାଜନୀତିରେ ଅଂଶଗ୍ରହଣ କରନ୍ତି, ଯାହା ତାଙ୍କର ଚିନ୍ତାଧାରା ଓ ବୁଦ୍ଧିକୁ ବିକଶିତ କରେ। ଏହା ଏକ ସଚେତନ ଓ ଦାୟିତ୍ୱଶୀଳ ସମାଜ ତିଆରି କରେ। ଏବେ ଦେଖିବା ଗଣତନ୍ତ୍ରର ଦୁର୍ଗୁଣ, ଡିମେରିଟ୍ସ ଅଫ୍ ଡେମୋକ୍ରେସି। ପ୍ରଥମରେ ଦେଖିବା ଅକ୍ଷମ ନେତୃତ୍ୱ, ଇନ୍ଏଫିସିଏନ୍ସି। ଗଣତନ୍ତ୍ରରେ ସବୁବେଳେ ଯୋଗ୍ୟ ବ୍ୟକ୍ତି ନିର୍ବାଚିତ ହୁଏ ନାହିଁ। କେବେ କେବେ ଲୋକମାନେ ଭାବନାରେ ଜାତି, ଧର୍ମ କିମ୍ବା ଧନ ଦେଖି ଭୋଟ ଦିଅନ୍ତି। ଏହା ଫଳରେ ଅଯୋଗ୍ୟ ନେତା ଶାସନ କରନ୍ତି। ଦ୍ୱିତୀୟରେ ନିର୍ଣ୍ଣୟରେ ବିଳମ୍ବ, ଡିଲେ ଇନ୍ ଡିସିଜନ୍। ଗଣତନ୍ତ୍ରରେ ପ୍ରତ୍ୟେକ ନିର୍ଣ୍ଣୟ ପୂର୍ବରୁ ଆଲୋଚନା ହୁଏ। ଏହା ଏକ ଭଲ ପ୍ରକ୍ରିୟା, କିନ୍ତୁ ଏଥିରେ ବେଳ ଲାଗେ ବା ସମୟ ଲାଗେ। ଆପତ୍କାଳୀନ ପରିସ୍ଥିତିରେ ଏହା ଅସୁବିଧା ସୃଷ୍ଟି କରେ। ତୃତୀୟରେ ଧନବଳ ଓ ପ୍ରଭାବ, ମନି ପାୱାର। ନିର୍ବାଚନରେ ଧନର ଅତ୍ୟଧିକ ପ୍ରଭାବ ଥାଏ। ଧନୀ ପ୍ରାର୍ଥୀମାନେ ବେଶୀ ପ୍ରଚାର କରିପାରନ୍ତି, ଲୋକମାନଙ୍କୁ ପ୍ରଭାବିତ କରନ୍ତି। ଏହା ଗଣତନ୍ତ୍ରର ନ୍ୟାୟସଙ୍ଗତତାକୁ କ୍ଷତି କରେ। ଚତୁର୍ଥରେ ଆସୁଛି ମତଦାତାଙ୍କ ଅଜ୍ଞାନତା, ଇଗ୍ନୋରାନ୍ସ ଅଫ୍ ଭୋଟର୍ସ। ସମସ୍ତ ମତଦାତା ଶିକ୍ଷିତ କିମ୍ବା ସଚେତନ ନୁହନ୍ତି। କେହି କେହି ଭୁଲ ସୂଚନା କିମ୍ବା ପ୍ରଚାରରେ ପଡ଼ି ଭୋଟ ଦିଅନ୍ତି। ଏହା ଭୁଲ ନେତାଙ୍କୁ ଚୟନ କରାଏ। ପଞ୍ଚମରେ ଆସୁଛି ଦଳବାଦ ବା ପାର୍ଟି ପଲିଟିକ୍ସ। ଗଣତନ୍ତ୍ରରେ ଦଳଗୁଡ଼ିକ ନିଜ ସ୍ୱାର୍ଥ ପାଇଁ କାମ କରନ୍ତି। ସେମାନେ ଦେଶର ହିତଠାରୁ ଦଳର ଲାଭକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏହା ରାଜନୈତିକ ଅସ୍ଥିରତା ସୃଷ୍ଟି କରେ। ଷଷ୍ଠରେ ଆସୁଛି ବହୁମତର ଅତ୍ୟାଚାର, ଟାଇରାନି ଅଫ୍ ମଜରିଟି। ଗଣତନ୍ତ୍ରରେ ବହୁମତ ସରକାର ଗଠନ କରେ। କେବେ କେବେ ସେମାନେ ଅଳ୍ପ ସଂଖ୍ୟକ ହକକୁ ଅବହେଳା କରନ୍ତି। ଏହା ନ୍ୟାୟ ଓ ସମାନତାକୁ କ୍ଷତି କରେ। ସପ୍ତମରେ ଆସୁଛି ଦୁର୍ନୀତି ବା କରପ୍ସନ୍। କେତେକ ନେତା ନିଜ ସ୍ୱାର୍ଥ ପାଇଁ ଦୁର୍ନୀତି କରନ୍ତି। ଏହା ଦେଶର ଉନ୍ନତିକୁ ବାଧା ଦେଇଥାଏ। ଲୋକଙ୍କ ଭରସା କମିଯାଏ। ଅଷ୍ଟମରେ ଆସୁଛି ଅଧିକ ଖର୍ଚ୍ଚ, ଏକ୍ସପେନ୍ସିଭ୍ ସିଷ୍ଟମ। ଗଣତନ୍ତ୍ରରେ ନିର୍ବାଚନ, ପ୍ରଚାର, ପ୍ରଶାସନକୁ ସବୁକିଛିରେ ବହୁତ ଧନ ଲାଗେ। ଗରିବ ଦେଶମାନଙ୍କ ପାଇଁ ଏହା ଭାରି ହୋଇପାରେ। ଉପସଂହାର: ଗଣତନ୍ତ୍ର ଏକ ସର୍ବଶ୍ରେଷ୍ଠ ଶାସନ ପ୍ରଣାଳୀ ମନାଯାଏ, କାରଣ ଏହା ଲୋକଙ୍କୁ ଶକ୍ତି ଦିଏ, ସ୍ୱାଧୀନତା ସୁନିଶ୍ଚିତ କରେ। କିନ୍ତୁ ଏହାର କିଛି ଦୁର୍ଗୁଣ ମଧ୍ୟ ରହିଛି, ଯାହାକୁ ଶିକ୍ଷା, ସଚେତନ ଓ ସୁସ୍ଥ ପ୍ରଶାସନ ମାଧ୍ୟମରେ ହ୍ରାସ କରାଯାଇପାରେ। ସେହିପରି ଗଣତନ୍ତ୍ର ସବୁଠୁ ଭଲ ନୁହେଁ, କିନ୍ତୁ ଅନ୍ୟ ସବୁ ପ୍ରଣାଳୀଠାରୁ ଭଲ ବୋଲି କୁହାଯାଏ। ନେକ୍ସଟ ଭିଡ଼ିଓରେ ଦେଖିବା ୟୁନିଟ୍ 2, ଚାପ୍ଟର 2, ଭାରତରେ ଦଳୀୟ ବ୍ୟବସ୍ଥା। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Stay tune, stay studying.